ମଣ୍ଡପରେ କରାଯିବାକୁ ଥିବାବେଳେ ଅଠେଇଶ ତାରିଖରେ ଭସାଣ କରାଯିବ ବୋଲି ନିଷ୍ପଭି ହୋଇଛି ଛବିଶ ସତେଇଶ ତାରିଖର ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପଭି ହୋଇଥିବା ବେଳେ ରାତି ବାରଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବାଜିବା ନେଇ ପୂଜା କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଭସାଣ ପୂର୍ବରୁ ରାସ୍ତାଘାଟ ମରାମତି ସହିତ ଦେବୀଗଡ଼ାରେ ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି ଏହି ଅବସରରେ ଦଶହାରେ ଶୃଙ୍ଖଳିତ ଭାବେ ଯାଇଥିବା ମେଢ଼ଗୁଡ଼ିକୁ ପୋଲିସ ପକ୍ଷରୁ ପୁରସ୍କୃତ କରାଯାଇଥିଲା ଯେମିତି ଶାନ୍ତିଶୃଙ୍ଖଳାର ସହିତ ପୂଜା ଏବଂ ଭସାଣୀ କାହିଁକିନା ଅଠେଇଶ ତାରିଖ ଦିନ ଭସାଣୀ ହେବ ବୋଲି ସ୍ଥିରୀକୃତ ହୋଇଛି ପୂଜା ଭସାଣୀ କେମିତି ଶାନ୍ତିଶୃଙ୍ଖଳାର ସହିତ ହେବ ସେଥିପାଇଁ ସମସ୍ତଙ୍କର ସହଯୋଗ ପୁଲିସ୍ ପ୍ରଶାସନ ତରଫରୁ କାମନା କରାଯାଇଛି ଆଉ ପୁରା ଏଠି ପ୍ରଶାସନର ସମ୍ମିଳିତ ଉଦ୍ୟମରେ ସେଇଟା କେମିତି ଭଲ ଭାବରେ ହେବ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଅଠେଇଶ ତାରିଖ ଦିନ ଭସାଣୀ ପାଇଁ ଯେଉଁ ସାଧାରଣତଃ जो प्रचेष्टाऊ काठ कटक कमिसनरेट पलिस पक्ष कालीपूजा प्रस्तुति बैठक शहीद भवन अनुष्ठित हुन्छ दसहरा शान्ति शृल शेष हव कालीपूजाको शान्ति सहित आयोजन शान्ति कमिटी विभिन्न पूजा कमिटी सहित बैठक चबिश तारिख काली पूजा মণ্ডপে করা অশ তিখে ভসাণ করা নিষ্পতি ছবিশ সত্যি বিভিন্ন পূজা কমিটি পক্ষ সাংস্কৃতিক কার্যক্রম করা নিষ্পতিবে বারটা পর্যন্ত ডাকবাজি যন্ত্র বাজার নিয়ে পূজা কমিটি পক্ষ প্রস্তাব দিয়ে যাই ভসাণ পূর্ব রাস্তাঘাট মরামতি সহ দেবীগড়ে বিসর্জন প্রশাসন পক্ষ ব্যবস্থা করা কুহি এই অবসরের দশহরায় শৃঙ্খলিত ভাবে যাই মেড়গুড়ি পুলিশ পক্ষ পুরস্কৃত করা ଯେମିତି ଶାନ୍ତିଶୃଙ୍ଖଳାର ସହିତ ପୂଜା ଏବଂ ଭସାଣୀ କାହିଁକିନା ଅଠେଇଶ ତାରିଖ ଦିନ ଭସାଣୀ ହେବ ବୋଲି ସ୍ଥିରୀକୃତ ହୋଇଛି ପୂଜା ଭସାଣୀ କେମିତି ଶାନ୍ତିଶୃଙ୍ଖଳାର ସହିତ ହେବ ସେଥିପାଇଁ ସମସ୍ତଙ୍କର ସହଯୋଗ ପୁଲିସ୍ ପ୍ରଶାସନ ତରଫରୁ କାମନା କରାଯାଇଛି ଆଉ ପୁରା ଏଠି ପ୍ରଶାସନର ସମ୍ମିଳିତ ଉଦ୍ୟମରେ ସେଇଟା କେମିତି ଭଲ ଭାବରେ ହେବ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଅଠେଇଶ ତାରିଖ ଦିନ ଭସାଣୀ ପାଇଁ ଯେଉଁ ସାଧାରଣତଃ जो दुई घन्टा रिलाक्सेसन जो समय मजैबाट प्रचेष्टा